ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th ଏସସିପିର ଆଜି ଆମେ ଥାର୍ଡ଼ ଚାପ୍ଟର ଡିସ୍କସନ୍ କରିବା, ଧାତୁ ଓ ଅଧାତୁ ବିଷୟ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଧାତୁକୁ ଆଘାତ କଲେ ତାହା ପତଳା ଚାଦରରେ ପରିଣତ ହୋଇଯାଏ। ତ ଧାତୁର ଏହି ଗୁଣକୁ ଡ୍ୟାସ୍ କୁହାଯାଏ। ଠିକ୍ ଅଛି, ତ ଆମେ ଯେଉଁ ଧାତୁ ଅଧାତୁ ବିଷୟରେ ପଢ଼ୁଛେ, ପ୍ରଥମେ ମନେ ରଖିବା ଯେ ଧାତୁ ବା ଅଧାତୁର ଭୌତିକ ଗୁଣ କ'ଣ ଆଉ ରାସାୟନିକ ଗୁଣ କ'ଣ। ଭୌତିକ ଗୁଣ ହେଉଛି କ'ଣ? ଯାହା ପୂର୍ବ ଅବସ୍ଥାକୁ ଫେରି ପାରିବ। ତ ରାସାୟନିକ ଅବସ୍ଥାରେ ପୂର୍ବ ଅବସ୍ଥାକୁ ଫେରି ପାରିବ ନାହିଁ। ସେମିତି ଧାତୁର କିଛିଟା ଭୌତିକ ଧର୍ମ ଅଛି, ଯେମିତିକି ପ୍ରଥମେ ହେଉଛି ନମନୀୟତା, ଦେନ୍ ତନ୍ୟତା, ଧାତବ ଧ୍ୱନି, ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ କହିଲା, ଯେତେବେଳେ ଧାତୁକୁ ଆଘାତ କଲେ ତାହା ପତଳା ଚାଦରରେ ପରିଣତ ହୁଏ, ତାହେଲେ ଏ ଗୁଣକୁ ଧାତୁର କେଉଁ କ'ଣ କୁହାଯାଏ ନା, ପିଲାମାନେ ମନେ ରଖିବା, ଆନ୍ସର ହେଉଛି ନମନୀୟତା ଗୁଣ ବୋଲି କୁହାଯାଏ। କ'ଣ କୁହାଯାଏ ନା ନମନୀୟତା ଗୁଣ। ପ୍ରଥମ କ୍ୱେଶ୍ଚିନ୍ ଥିଲା। ଦ୍ୱିତୀୟ କ୍ୱେଶ୍ଚିନ୍ କହିଲା, ଦେଖ, ଡ୍ୟାସ୍ ଧାତୁର ତନ୍ୟତା ଗୁଣ ଅଧିକ। ମୁଁ କ'ଣ କହିଲି? ଧାତୁର କେତେ ଗୁଡ଼ାଏ ଭୌତିକ ଧର୍ମ ଅଛି, ଯେମିତିକି ନମନୀୟତା, ତନ୍ୟତା, ବିଦ୍ୟୁତ ସୁପରିବାହୀ, ତାପ ସୁପରିବାହୀ ଆଉ ଧ୍ୱନି, ଧାତବ ଧ୍ୱନି। ଠିକ୍ ଅଛି, ତ ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁ କହିଲା, ଡ୍ୟାସ୍ ଧାତୁର ତନ୍ୟତା ଗୁଣ ଅଧିକ, ଆନ୍ସର ହେଉଛି, ପିଲାମାନେ ମନେ ରଖିବ, ସୁନା। ତ ତନ୍ୟତା ପୁଣି କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର ହେଲା, ଧାତୁକୁ ଆଘାତ କଲେ ପତଳା ଚାଦରରେ ପରିଣତ ହେବ, ତାକୁ କ'ଣ କୁହାଯାଏ ନା ନମନୀୟତା। ତାହେଲେ ପ୍ରଥମେ ଜାଣିବା, ସେକେଣ୍ଡରେ ଜାଣିବା ତନ୍ୟତା କ'ଣ। ତନ୍ୟତା କାହାକୁ କୁହାଯାଏ ନା ଧାତୁରୁ ତାର ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ତନ୍ୟତା ଗୁଣ କୁହାଯାଏ। ତ କ୍ୱେଶ୍ଚିନ୍ ପଚାରିଲା, ଡ୍ୟାସ୍ ଧାତୁର ତନ୍ୟତା ଗୁଣ ଅଧିକ ନା, ମୁଁ ଆନ୍ସର କହିଲି ସୁନା। ତ ତୁମ ପାଇଁ ଟ୍ୟାସ୍କ ହେଲା, 1 ଗ୍ରାମ ସୁନାରୁ କେତେ ତାର ପ୍ରସ୍ତୁତ କରାଯାଇପାରିବ? କମେଣ୍ଟ ବକ୍ସରେ କମେଣ୍ଟ କର। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଡ୍ୟାସ୍ ସୃଷ୍ଟି ହୁଏ। ସିମ୍ପଲ୍ ଆନ୍ସର, ଧ୍ୱନି ସୃଷ୍ଟି ହୁଏ ବା ଧାତବ ଧ୍ୱନି ସୃଷ୍ଟି ହୁଏ। ହଁ ନା ନାଇଁ? ଯେ ତୁମେ ବିଦ୍ୟାଳୟରେ ଘଣ୍ଟି ବାଜୁଥିବା, ମନ୍ଦିରରେ ଘଣ୍ଟ ବାଜୁଥିବା, ତ ଯେଉଁ ଧ୍ୱନିଟା ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ ନା ଧାତବ ଧ୍ୱନି ବା ଧାତୁକୁ କଠିନ ବସ୍ତୁରେ ଆଘାତ କଲେ। ଠିକ୍ ଅଛି, ଧାତୁକୁ କଠିନ ଅବସ୍ଥାରେ ଆଘାତ କଲେ କ'ଣ ସୃଷ୍ଟି ହୁଏ ନା ଧ୍ୱନି ସୃଷ୍ଟି ହୁଏ ବା ଧାତବ ଧ୍ୱନି ସୃଷ୍ଟି ହୁଏ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ହେଉଛି ଏକମାତ୍ର ତରଳ ଅଧାତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆନ୍ସର ହେଲା, ପିଲାମାନେ, ବ୍ରୋମିନ୍। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍, ଧାତୁ ପ୍ଲସ୍ ଜଳ is equal to dash plus hydrogen। ଠିକ୍ ଅଛି, ଧାତୁ ପ୍ଲସ୍ ଜଳ। ମନେକର ପ୍ରଥମେ ଧାତୁ ମନେକର ନେଲି, ସୋଡ଼ିୟମ୍ ନେଲି ମନେକର ଗୋଟେ ଧାତୁ, ତା ସାଙ୍ଗେ ଜଳ ସାଙ୍ଗରେ ପ୍ରତିକ୍ରିୟା ଯଦି କଲି H2O, ତାହେଲେ ବାହାରିବ କ'ଣ ସେ କହିଛି। ତାହେଲେ ବାହାରିବ କ'ଣ? NaOH plus H2। ତାହେଲେ ଏଇ ଯେଉଁ ଏନ୍ ଏ ଓ ଏଚ୍ଟା କ'ଣ କଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନା ନାହିଁ? ତାହେଲେ ବାହାରିବ କ'ଣ ଆନ୍ସର ନା ଧାତବ ହାଇଡ୍ରୋକ୍ସାଇଡ଼୍। ୟାର ଆନ୍ସର କ'ଣ ନା ଧାତବ ହାଇଡ୍ରୋକ୍ସାଇଡ଼୍। ଠିକ୍ ଅଛି, ତାହେଲେ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଡ୍ୟାସ୍ ସରି ଅମ୍ଳରାଜର ଡ୍ୟାସ୍ ଓ ଡ୍ୟାସ୍ ଧାତୁକୁ ଦ୍ରବୀଭୂତ କରିବାର କ୍ଷମତା ଅଛି। ଅମ୍ଳରାଜର ଡ୍ୟାସ୍ ଓ ଡ୍ୟାସ୍ ଧାତୁକୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ ପିଲାମାନେ, ସୁନା ଓ ପ୍ଲାଟିନମ୍। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ଡ୍ୟାସ୍ରେ ଦ୍ରବଣୀୟ। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ କେଉଁଥିରେ ଦ୍ରବଣୀୟ ହେଇଥାନ୍ତି ନା ଜଳରେ ଦ୍ରବଣୀୟ। 8 ନମ୍ବର କ୍ୱେଶ୍ଚିନ୍ କହିଲା, ଡ୍ୟାସ୍ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ବହନ କରିପାରନ୍ତି। ଡ୍ୟାସ୍ ଅବସ୍ଥା, କେତୋଟି ଅବସ୍ଥା ଥାଏ? ତିନୋଟି ଅବସ୍ଥା ଥାଏ, କଠିନ, ତରଳ, ଗ୍ୟାସୀୟ। ତ କେଉଁ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ, କେଉଁଥିରେ ବିଦ୍ୟୁତ ଭଲସେ ପରିବହନ କରିପାରିବ? କଠିନରେ ନା ତରଳରେ ନା ଗ୍ୟାସୀୟରେ? ଆନ୍ସର ହେଉଛି, ପିଲାମାନେ ମନେ ରଖିବ, ତରଳରେ। ଠିକ୍ ଅଛି, କାହିଁକିନା ଆୟନ ଗୁଡ଼ାକ ତାଙ୍କ ଭିତରେ ବଣ୍ଡିଙ୍ଗଟା ଏତେ ଷ୍ଟ୍ରଙ୍ଗ ନଥାଏ, ତ ଯାହାଦ୍ୱାରା କି ବିଦ୍ୟୁତ ପରିବହନ କରିପାରିବ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ଧାତୁ ଗୁଡ଼ିକୁ ଛୁରୀ ସାହାଯ୍ୟରେ କଟାଯାଇପାରିବ। କେଉଁ ଧାତୁ ଗୁଡ଼ିକୁ ନା ଆନ୍ସର ହେଉଛି ପିଲାମାନେ କ୍ଷାର ଧାତୁ ଗୁଡ଼ିକୁ। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଧାତୁ ଉପରେ ଧାତବ ଅକ୍ସାଇଡ଼ର ଦେବା ପ୍ରଣାଳୀଟିର ନାମ କ'ଣ? ଧାତୁ ଅଛି ତା ଉପରେ ଗୋଟେ ଧାତବ ଅକ୍ସାଇଡ଼ର ଦେବାକୁ ପ୍ରଣାଳୀଟା କ'ଣ କୁହାଯାଏ ନା ଏନୋଡାଇଜିଂ। ଏନୋଡାଇଜିଂ ପ୍ରୋସେସ୍। ଠିକ୍ ଅଛି, 10 ନମ୍ବର ସରିଲା। ଏବେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ କହିଲା ଦେଖ, ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିବା ଯେକୌଣସି ଗୋଟିଏ ଧାତୁର ନାମ ଲେଖ। ଆଚ୍ଛା, ଥଣ୍ଡା ଜଳ ସହ ପ୍ରତିକ୍ରିୟା କେତେ ପ୍ରକାର ଜଳ ମାନେ ଥାଏ? ସାଧାରଣତଃ ଥଣ୍ଡା ଜଳ, ଗୋଟେ ଗରମ ଜଳ, ଆଉ ଗୋଟେ ବାଷ୍ପ, ତିନି ପ୍ରକାର ଜଳ ରହିଲା। ତ ତିନି ପ୍ରକାର ଜଳ ସାଙ୍ଗରେ ଏଠି କୋଶ୍ଚିନ୍ ଦେଇଛି ଯେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଥିବା ଗୋଟେ ଧାତୁର ନାମ ଲେଖ। ଠିକ୍ ଅଛି, ତ ଆନ୍ସର ହେଉଛି ସୋଡ଼ିୟମ୍, ପଟାସିୟମ୍ ଆଉ କ୍ୟାଲସିୟମ୍। ଇଏ ଥିଲା ଥଣ୍ଡା ଜଳ ପାଇଁ। ତମେ ମୋତେ କମେଣ୍ଟରେ କରିବ ଯେ ବାଷ୍ପ ସାଙ୍ଗରେ କିଏ କରୁଛି, କେଉଁ ଧାତୁଟା ବାଷ୍ପ ସାଙ୍ଗରେ ପ୍ରତିକ୍ରିୟା କରିଥାଏ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଆଇରନ୍ ଓ କପର ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ? ଆଇରନ୍ ଓ କପର ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ? ମନେ ରଖିବ ପିଲାମାନେ, ଆଇରନ୍। ଠିକ୍ ଅଛି, କେମିତି ହେଲା ମୁଁ ଆଗକୁ ତୁମକୁ ଦେଖେଇଦେବି, ବ୍ୟସ୍ତ ହେବନି। 13 ନମ୍ବର କ୍ୱେଶ୍ଚିନ୍ ଦେଖ, ମୁକ୍ତ ଅବସ୍ଥାରେ ମିଳୁଥିବା ଗୋଟିଏ ଧାତୁର ନାମ ଲେଖ। ମୁକ୍ତ ଅବସ୍ଥାରେ କେଉଁ ଧାତୁ ସାଧାରଣତଃ ମିଳିଥାଏ? ମନେ ରଖିବ, ସୁନା ମିଳିଥାଏ, ଆଉ କ'ଣ ରୂପା ମିଳିଥାଏ, ପ୍ଲାଟିନମ୍ ବି ମିଳିଥାଏ। ଠିକ୍ ଅଛି, 14 ନମ୍ବର କ୍ୱେଶ୍ଚିନ୍, ପ୍ରତିକ୍ରିୟାଶୀଳତାର କ୍ରମରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନାମ ଲେଖ। ତାହେଲେ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ପ୍ରତିକ୍ରିୟାଶୀଳତାର ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନାମ ଲେଖ। ତ 14 ନମ୍ବର କ୍ୱେଶ୍ଚିନ୍ ଆଉ 12 ନମ୍ବର କ୍ୱେଶ୍ଚିନ୍ ପ୍ରାୟ ସେମ୍। ଦେଖ ମନେ ରଖିବ, ମୁଁ ତୁମକୁ କ୍ଲାସ୍ ଟାଇମ୍ରେ ଯେଉଁ ଭିଡ଼ିଓ ଛାଡ଼ିଥିଲି ଧାତୁ ଅଧାତୁରେ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ ଆଉ କମ୍ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ତାର ଭିଡ଼ିଓରେ ମୁଁ କହିଥିଲି। ଯେମିତିକି କ୍ୟାଟ୍ରିନା ନେ କାର ମାଙ୍ଗା ଅଲ୍ଟୋଜେନ୍ ଫରାରୀ। ତାହେଲେ ପିଲାମାନେ ତୁମେ ଏଥିରୁ ବୁଝିପାରୁଥିବ ଯେ ଆଉ ଯେଉଁ ଗୀତଟା ରହିଲା କ'ଣ କ'ଣ ସବୁ ଧାତୁ ରହିଲା। ତ ଏବେ 14 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ପ୍ରତିକ୍ରିୟାଶୀଳତାର କ୍ରମରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନାମ କ'ଣ? ନା ଆନ୍ସର ହେଉଛି କେ, ପୋଟାସିୟମ୍। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖ, କାର୍ବୋନେଟ୍ ଓ ସଲଫାଇଡ୍ ଧାତୁପିଣ୍ଡ ମଧ୍ୟରୁ କେଉଁ ଧାତୁପିଣ୍ଡକୁ କାଲସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ? ଆନ୍ସର ହେଉଛି ପିଲାମାନେ କାର୍ବୋନେଟ୍ ପଦ୍ଧତିରେ। କେଉଁ ଧାତୁପିଣ୍ଡ? କାର୍ବୋନେଟ୍ ଧାତୁପିଣ୍ଡକୁ। 15 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ 16 ନମ୍ବରକୁ ଯିବା। ଅମ୍ଳରାଜ ଏକ ଡ୍ୟାସ୍ ଅଟେ, ଜାରକ ନା ବିଜାରକ? ଅମ୍ଳରାଜ ଏକ ବିଜାରକ ଅଟେ, ମନେ ରଖିବ। MgCl2 ଏକ ଡ୍ୟାସ୍ ଯୌଗିକ ନା MgCl2 ଏକ ବିଦ୍ୟୁତ ସଂଯୋଜ୍ୟ। ଯୌଗିକ ଅଟେ। ଇଏ ଯୌଗିକ ନା ନାଇଁ? କାହିଁକିନା Mg ଗୋଟେ Cl ଗୋଟେ ଦୁଇ ଜଣ ମିଶିଲା ପରେ ଗୋଟେ ଯୌଗିକ ସୃଷ୍ଟି ହେଇଛନ୍ତି। ତ ଏଇଟା କେଉଁ ଯୌଗିକ ନା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। 18 ନମ୍ବର କ୍ୱେଶ୍ଚିନ୍ କହିଲା ଧାତୁ ପିଣ୍ଡରେ ମିଶିଥିବା ଅପଦ୍ରବକୁ ଡ୍ୟାସ୍ ବୋଲି କୁହାଯାଏ। ଆନ୍ସର ହେଉଛି ଗାଙ୍ଗ ବୋଲି କୁହାଯାଏ। 19 ନମ୍ବର, ଯୁକ୍ତ ଚାର୍ଜିତ ଆୟନକୁ ଡ୍ୟାସ୍ କୁହାଯାଏ। ଯୁକ୍ତ ଚାର୍ଜିତ ଆୟନକୁ ସାଧାରଣତଃ ତୁମେ ଏଇଟା ବି ଦେଖିପାରିବ, MgCl2 ମନେକର ଗୋଟେ ମିନିଟ୍, MgCl2 ଏଥିରେ ଗୋଟେ ପ୍ଲସ୍ ଆୟନ ଗୋଟେ ମାଇନସ୍ ଆୟନ ଅଛି ନା ନାହିଁ? ତ ସେ କ୍ୱେଶ୍ଚିନ୍ କହିଛି ଯୁକ୍ତ ଚାର୍ଜିତ ଆୟନକୁ, ତା ମାନେ ଏଇ Mg ପ୍ଲସ୍ଟାକୁ କ'ଣ କୁହାଯାଏ? ମନେ ରଖିବ ଯୁକ୍ତ ଚାର୍ଜିତ ଆୟନକୁ କ୍ୟାଟାୟନ୍ କୁହାଯାଏ। ସେମିତି ବିଯୁକ୍ତ ଚାର୍ଜ ଆୟନକୁ କ'ଣ କୁହାଯାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ନେକ୍ସଟ, ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର। ସୋଡ଼ିୟମକୁ ଡ୍ୟାସ୍ ତେଲରେ ବୁଡ଼ାଇ ରଖାଯାଏ। କେଉଁ ତେଲରେ ବୁଡ଼ାଇ ରଖାଯାଏ ନା, ପିଲାମାନେ ମନେ ରଖିବ, ଆନ୍ସର ହେଉଛି କିରୋସିନରେ ବୁଡ଼ାଇକି ରଖାଯାଏ। କାହିଁକି ନା ଯେହେତୁ ଇଏ ଗୋଟେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ, କିଏ, ସୋଡ଼ିୟମଟା ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଧାତୁ ହେଇଥିବାରୁ ତାକୁ ସାଧାରଣତଃ ଅନ୍ୟ କେଉଁଥିରେ ନାହିଁ, ତେଲ, କେଉଁ ତେଲରେ ରଖାଯାଏ ନା ସେ ପୁଣି କିରୋସିନ ତେଲରେ ବୁଡ଼ାଇକି ରଖାଯାଏ। ପିଲାମାନେ, ଇ ଥିଲା 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆ ଉପରେ ଯଦି ତୁମର କିଛି ଡାଉଟ୍ ଆସୁଛି, ପ୍ରଥମେ ମୁଁ ତ ଏକଥା କହିବି ଯେ ଭିଡ଼ିଓ ଦେଖ। ମୁଁ ଯେଉଁ ଧାତୁ ଅଧାତୁର ମୁଁ ଭିଡ଼ିଓ ଛାଡ଼ିଥିଲି, ଯଦି ତାପରେ ଯଦି କିଛି ନ ବୁଝିପାରୁଛ, ଏ କମେଣ୍ଟରେ, ଏ ଭିଡ଼ିଓରେ କମେଣ୍ଟ କର, ଦେନ୍ ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି, thank you.